ऊपर को जा पाटहरा देखो पाटहरा बोली लिखाई आपणकर जंगल रू बाहर जंगल तो नुह ये पहाड़ आमे केन्दू नहीं जीवु ये हूँ आमर माकड़ केन्दू कहती लोक कहते माकड़ केन्दू देखा लिचु भाया फल हो लिचु फल परिया देखा जाऊँगी किंतु टिके कड़ा कलर देखा जाऊ ये गुड़ाक ये प्रबल गछ अच्छी आमर हनुमांकड़ देखा जाऊना कहीं बहुत ऊपर रही तो तेणुक बहुत पहाड़ बर्तमान आम तल को रिटर्न करुचु ऊपर को तो जाई होनी भय लगुच कहीं पाद स्लिप करुच्ची चली सुंदर जगह फैमिली नहीं देखा आसवा में बहुत भल लगे फैमिली प्रोग्राम आज्ञा आज्ञा बहुत भल निश्चय आसतु आपणकर केउंझर जिले में ही अच्छी केउंझर जिले में बहुत प्रकार पिकनिक प्लेस अच्छी किंतु आम समय अभाव आम देखिपारूँ बर्तमान आम तल को ओह्लौचु पाखापाखि 1 किलोमीटर 1.5 किलोमीटर खड़े आम उठीलु ऊपर को यही परिकार चली ये गाधे पिला गाधे पड़ भल जगह अच्छी विभिन्न प्रकार छोट छोट चढ़ई आमर अच्छा देखु यही चढ़ई ये चढ़ई सब रही पथर जगार बुड़ी बोलुं किंतु बहुत भय लगे आसवाई ए प्रकार जगह पहाड़ चढ़ा जदि खसला सुनिश्चित आमर ये देखो माकड़ केन्दू ये माकड़ केन्दू गछ ना ना आम नहीं देखा संतक देखा से तुम जा हाँ बहुत भल लगे माकड़ केन्दू गछ ना माकड़ 3 घंटा खंडे लगे रास्ता टिके खराब से आमे माने ये पिला माने गाधौ देखु बहुत गाधेवाई सुइटेबल ये ग्रामर लोक कहते भाई ना भल लगिला ना कौन नहीं बहुत भल लगिला हाँ पहाड़ पानी ठंडा लगे पहाड़ पानी ना ये झरना पानी पूरा स्वच्छ पानी अच्छे पूरा परिष्कार पानी पत्थर रे पेड़े ही से आसुची लोक माने गाधेवा भी सुविधा अच्छी गाधे पारे न गाधेले भी चलो स्कूल पिलांक बस रे आम आसीचु देखापी सार कहले चल चल जा पिला मानू नहीं से मध्य आम कहले हो ठीक अच्छे जा बुली आसा आम कौ जगार आस लोक तो बहुत आते हेल्ले भी आम जाना कौ कौ जगार लोक मैंने जगह को चूज कर आसुँच से से पथर रे उठी पारुनी देखो बहुत पथर झांझा कि ए जगह को आसवाटा विपद लड़े कहीं पहाड़ भितर फुल रास्ता एपटे थिला मैडम एपटे रास्ता थिला ना रास्ता एपटे थिला आज्ञा रास्ता चलतु चलतु चल रास्ता एपटे ठीक अच्छी आम ऊपर जाइए
ओहो ହଉ ଆମେ ରାସ୍ତା ବର୍ତ୍ତମାନ ଭୁଲି ଯାଇଛୁ ଆଉ ଜାଗାରେ ଆମେ ପଶି ଯାଇଛୁ। ଦେଖିବା ଆମେ କେତେ ସମୟ ନିଶ୍ଚୟ ବାହାର କରିକି ବର୍ଷରେ ଦିନେ ନିଶ୍ଚୟ ବୁଲିବା ପାଇଁ ଆସନ୍ତୁ। ମନ ଫ୍ରି ହେବ, ମାଇଣ୍ଡ ଫ୍ରି ହେବ, କେତେ ଲୋକମାନଙ୍କର ସହିତ ଦେଖା ସାକ୍ଷାତ କରିବେ। ଏଇଠି କହୁଛି ଗୋଟେ ପିଲା କି ତାର ଚପଲ ଛାଡ଼ିକି ଭୁଲିକି ପଳେଇଛି, ତା ଚପଲଟା ଆମେ ନେଇକି ଯିବା। ଏସବୁ ସନ୍ତସନ୍ତିଆ ଜାଗା ଆଉ ହିଂସ୍ର ଜନ୍ତୁ ବି ଥାଇପାରନ୍ତି ନିଶ୍ଚୟ। ଏଥିପାଇଁ ଆମେ ଦେଖାଇବା, ଆମେ ଘରେ ଦେଖାଇବା ପାଇଁ ଆମେ ଟିକେ ମାଙ୍କଡ଼ କେନ୍ଦୁ ନେଇକି ଯିବା ବୋଲି ଭାବୁଛୁ, ଧରିକି ଯିବା। ଏଥିପାଇଁ ଦେଖନ୍ତୁ ଇଏ ହେଉଛି ସେଇ ଫଳ, ଇଏ ହେଉଛି ମାଙ୍କଡ଼ କେନ୍ଦୁ ବୋଲିକରି ଆମର କହୁଛନ୍ତି ଲୋକମାନେ। ଭାଇନା ଚେଷ୍ଟା କରୁଛନ୍ତି କିନ୍ତୁ ପାଳି କରୁନାହାନ୍ତି ଏ ଗଛଟା ଉଠିବା ପାଇଁ। ଏ ପଡ଼ିଲେ ଆପା ଆଉ ପାଇବା ନା, ପଡ଼ିଲେ ଆଉ କୋଡ଼େଇ ପାରିବାନି, ଯାହା ହେବ ହାତରେ। ପାଳି ନା ଥାଅ, ସେ ଦୁଇଟା ଧରିକି ଏ ମୁଣ୍ଡ ଫାଟିବ। ଆସ ଆସ ଆସ। ଲୋକମାନଙ୍କର ଭିଡ଼ ସବୁ ରହିଆସିଛି। ରାସ୍ତା ତିଆରିବା ପାଇଁ ଗଛ ଫଛ ସବୁ କାଟିକି ତାଙ୍କ ଗାଁ ଲୋକ ବୋଧେ ସଫା କରିଛନ୍ତି। ଗାଁ ଲୋକ ତ ଏଠି କେହି ନାହାନ୍ତି। ଏଟା ଜଷ୍ଟ ଏହି ବର୍ଷରୁ ଆରମ୍ଭ ହୋଇଛି ଦେଖିବା ପାଇଁ, ଲୋକଙ୍କ ଲୋଚନକୁ ଅଣାହେଇଛି, ଆଗରୁ ନଥିଲା। ତେଣୁକରି ବହୁତ ବଢ଼ିଆ ମାଙ୍କଡ଼ କେନ୍ଦୁ ଛେଚିକି ଖାଇଛନ୍ତି ଲୋକମାନେ ସବୁ। ଦେଖନ୍ତୁ ଏ ପ୍ରକାର ଛେଚିଛନ୍ତି, ତା'ର ଫଳ ଆମର କେନ୍ଦୁ ମଞ୍ଜି ପରି ଅଛି। ଆମେ ବର୍ତ୍ତମାନ ଯାଉଛୁ, ବର୍ତ୍ତମାନ ସିଡ଼ିରେ ଚଢ଼ି ଏଠି ଓହ୍ଲେଇବୁ। ଦେଖନ୍ତୁ କି ପ୍ରକାର ବହୁତ ଅବସ୍ଥା ତଳେ ଆମେ ପିନ୍ଧିବା। ବହୁତ ଭଲ ଜାଗା। ଭଗବାନ ନାମ ଯାଇଥାନ୍ତି ଏଇଠି। ଦେଖନ୍ତୁ ଗାଁ ଲୋକ ସେକେଣ୍ଡ ବାର ଆସିବା ପାଇଁ ଚାହୁଁନାହାନ୍ତି। ଏ ଖାଆନ୍ତି ନା, ଖାଇବ ଛେଚିକି, ତାହେଲେ ତା ମଞ୍ଜିଟାକୁ ଖାଇବ। ପାଚି ନାହିଁ ତ, କଞ୍ଚା ଅଛି। କେମିତି ଲାଗେ ଏଇଟା? କେନ୍ଦୁ ଖାଇଛନ୍ତି? କେନ୍ଦୁ ଭଳିଆ ମଞ୍ଜିଟା ଲାଗିବ, ବସିକି କଷା ଟିକେ ଲାଗିବ। ହଁ ସେ ଉପରେ ଅଛି ଏଇ ପାଖ। କେନ୍ଦୁ ମାକଡ଼ କେନ୍ଦୁ ନା କି ପରା? ନିଅ ଦେଖ, ଖାଇ ଦେଖ। ଏଇ ଲୋକ ଛେଚି ଖାଉଛନ୍ତି ସବୁ। ତମେ ଖାଇଲ ନାହିଁ। ବହୁତ ରଙ୍ଗଟା ପୁରା ରହିବ ସିଏ। ହଁ ମାନେ ଏକା ମାଝି ଭୂଇଁଆ ସବୁ ତାଙ୍କ ଘରେ ରଙ୍ଗ ଦିଅନ୍ତି ଯେ ସେଇ ସବୁ କାନ୍ତି ଗୁଡ଼ାରେ, ଆଉ ପୁରା କଲର୍ ହେଇଯିବ। ହେଲେ ବ୍ୟାଗରେ ଦେଇଥାଉ, ଦେଖାଇବ ନା ଘରେ। ଆଉ ଗୋଟେ କେନ୍ଦୁ ଦେଖୁନ, ହାତ ମୋର ରଙ୍ଗ ହେଇଗଲା। ଆମେ ଯାଉଛୁ ବର୍ତ୍ତମାନ ପାଟହରା। এই ଜାଗାର ନାଁ ହେଉଛି ଲୋକମାନେ ସବୁ ଗାଧଉଛନ୍ତି। ଅନ୍ୟାନ୍ୟ ସରକାର
ଦ୍ୱାରରୁ କିଛି ହେଇଛି କାରୁକାର୍ଯ୍ୟ ବୋଧେ ଜଣାପଡ଼ୁଛି। ହାପି ନ୍ୟୁ ଇୟର୍। ତମେ ଗାଧେଇ ପାଧେଇ ଆସ। ହଁ ଆମ ଗାଁର ଛୁଆମାନେ ଏ କେଣ୍ଡାଲ ହୋଇଛି। ଏ କେଣ୍ଡାଲ ପାଣି ଗାଁକୁ ଚାଷ ଜମି ପାଇଁ ଯାଉଛି। ନାଳ ପାଇଁ ଯାଉଛି। ବହୁତ ଭଲ ଜାଗା। ତାଙ୍କର ଏ ମଦକୁ ପକଡ଼ା ଖାଉଛନ୍ତି ଲୋକ। କେତେ ଗାଡ଼ି ଘୋଡ଼ା ଠିଆହେଇଛି। ଫ୍ୟାମିଲି ସବୁ ଆସିଛନ୍ତି। ବହୁତ ଭଲ ଜାଗାଟେ ପିକନିକ୍ କରିବା ପାଇଁ, ରୋଷେଇବାସ କରିବା ପାଇଁ ବହୁତ ସୁବିଧା ଅଛି। ଏସବୁ ଛୁଆମାନେ ହ୍ୟାଲୋ ହାଇ କର ଭାଇ, ଭିଡ଼ିଓ କରୁଛି ଭିଡ଼ିଓ। ହ୍ୟାଲୋ ହାଇ। ଓ ଆସିଛନ୍ତି, ଆପଣମାନେ ଆସନ୍ତୁ ଦେଖନ୍ତୁ। ସବୁ କଥାବାର୍ତ୍ତା ହେଉଛି। ଆମର ବେଶୀ ଲୋକ ସଂଖ୍ୟା ଟିକେ ଅଛନ୍ତି, କାହିଁକିନା ବସ୍ କେବଳ ଗୋଟେ ମାତ୍ର ଆମ ଗାଁର ଲୋକମାନେ ବସ୍ରେ ଆସିଛନ୍ତି। ଅନ୍ୟାନ୍ୟ ପିକଅପ୍, ଅଟୋ, କାର୍ରେ ଆସନ୍ତି। ବର୍ତ୍ତମାନ ସେ ଆମେ ଆଜ୍ଞା ପୁରା ହିଲଟପରେ ଯାଇକି ଆଉ ତ ଯିବା ସାର୍, ଯିବା କି କହିଥାନୁ ଏଟା କ'ଣ ମାକଡ଼ କେତେ ପୁରା। ଆଜ୍ଞା ଆଜ୍ଞା ସନ୍ତକଟା ଗୋଟେ ଆଜ୍ଞା ଆଜ୍ଞା ଆହୁରି ତ ଆହୁରି ଉପରକୁ ଜାଗା ଆମେ ଗଲେ